ବିଜୁ ଲିଗାସି ବାବଦରେ ଗୋଟେ ଓଡ଼ିଶା ଭିତରେ ଚର୍ଚ୍ଚା ଚାଲିଛି। ବିଜୁ ଲିଗାସି କ'ଣ ପାଇଁ ଗଠନ ଆରମ୍ଭ ହେଲା? ଯେତେବେଳେ ବିଜୁ ବାବୁଙ୍କୁ 2024 ମସିହାରେ ଯୋଉ ବିଜୁ ବାବୁଙ୍କ ନାଁରେ ଯୋଉ ଦଳ ଗଠନ ହେଇଥିଲା, ସେ ଦଳ ଯୋଉ ଗଠନ ହେଇଥିଲା, ସେ ଦଳ ତାର ଯୋଉ ପ୍ରଚାର ପ୍ରସାର, ଯୋଉ ସୋସିଆଲ ମିଡିଆରେ, ପୋଷ୍ଟରରେ, ବ୍ୟାନରରେ ବିଜୁ ବାବୁଙ୍କ ଫଟୋ ଲଗେଇଲା ନାହିଁ। ସେଠି କାହାର ଫଟୋ ଲାଗିଲା? ଅଣଓଡ଼ିଆ। ଯେତେବେଳେ ବିଜୁ ବାବୁ ବାରମ୍ବାର କହୁଥିଲେ ମୋ ଓଡ଼ିଶା, ମୋ ଓଡ଼ିଆ, ମୋ ହେଉଛି ଖାରବେଳର ଦୟା ଦାମେ, ଯେତେବେଳେ ଏଠି ଏମାନେ ଖାରବେଳ ଦୟା ଯେତେବେଳେ ବିଜୁ ବାବୁ କହୁଥିଲେ, ଏଠି ବିଜୁ ଜନତା ଦଳ ଯୋଉମାନେ ଅଛନ୍ତି ସେମାନେ କହୁଥିଲେ ଯେ ଆମେ ପାଣ୍ଡିଆନଙ୍କ ଦାୟଦା। ଏଠି ବିଜୁ ଲିଗାସି, ପାଣ୍ଡିଆନ ଲିଗାସି ଭିତରେ ମାଡ଼ଗୋଡ଼ି। ଆପଣ ସଦ୍ୟ ଉଦାହରଣ ଦେଖନ୍ତୁ। ବିଜୁ ଲିଗାସି, ବିଜୁ ବାବୁଙ୍କ ପାଖରେ ଯୋଉମାନେ ରାଜନୀତି କରିଥିଲେ, ବିଜୁ ବାବୁ ଯୋଉମାନଙ୍କ ହାତ ଧରିକି ରାଜନୀତି ଆଣିଥିଲେ, ସେମାନଙ୍କୁ ବାରମ୍ବାର ଉପେକ୍ଷିତ, ଅବାଞ୍ଛିତ, ଲାଞ୍ଛିତ, ଅପମାନିତ ବାରମ୍ବାର ନବୀନ ପଟ୍ଟନାୟକ କଲେ। ସେ ବିଚାରଧାରା ଭିତରେ ସେମାନେ ପୁଣି ବିଜୁ ଲିଗାସି ହେତୁ ବିଜୁ ବାବୁଙ୍କ ପ୍ରତ୍ୟେକ ଫଟୋ, ପୋଷ୍ଟର ମାନ ଯୋଉ ଇଏ ଆପଣ ଦେଖିବେ, ତାଙ୍କ ପ୍ରତିମୂର୍ତ୍ତି ଗୁଡ଼ିକ ନାନା ପ୍ରକାର ଜାଗାରେ ଠିକ ଢଙ୍ଗରେ ଯୋଉ ପାଳନ କରାଗଲାନି, କାର୍ଯ୍ୟକ୍ରମ କରାଗଲାନି, ତାକୁ ନେଇକି ବିଜୁ ଲିଗାସି ଆରମ୍ଭ ହେଲା। ଓ ବିଜୁ ଲିଗାସି କିଏ? ସାରା ଓଡ଼ିଶାରେ ଗୋଟେ ବିଜୁ ବାବୁଙ୍କ ନାଁରେ ଗୋଟେ ଦଳ ଚାଲିଛି, ଦଳ ଭିତରେ କାର୍ଯ୍ୟକ୍ରମ ଥିଲା, ଦଳ ଭିତରେ ସରକାର ଥିଲା। କାହିଁକି ପାଣ୍ଡିଆନ ଫଟୋ ପୋଷ୍ଟର ଲାଗିଲା, ସେ ଭିତରେ ପ୍ରଶ୍ନ ପଚାରୁଛନ୍ତି। ଏମାନେ କ'ଣ ବାଉଳେଇକି ୟା ତା ନାଁ କହୁଛନ୍ତି। ଗୋଟେ ଆପଣ ଉଦାହରଣ ଦେଖନ୍ତୁ, ରାଜ୍ୟସଭା ଇଲେକ୍ସନ ଥିଲା, ରାଜ୍ୟସଭାରେ କିଏ ଗଲା? ଯଦି ବିଜୁ ଲିଗାସି, ନବୀନ ଲିଗାସିରୁ କିଏ ଯାଇଥାନ୍ତା, ଆମେ ଜାଣିଥାନ୍ତୁ ଅଶୋକ ପଣ୍ଡା, ଦେବୀ ମିଶ୍ର, ସଞ୍ଜୟ ଦାସ ଶର୍ମା ଯାଇଥିଲେ, ଆମେ ଜାଣିଥାନ୍ତୁ ବିଜୁ ଲିଗାସି ନା ନବୀନ ଲିଗାସିରୁ କିଏ ଗଲା। ସନ୍ତୃପ୍ତ ମିଶ୍ର ଗଲେ, ନୂଆ ଲୋକ। ଆପଣ ଦେଖିବେ ଏବେ ରାଜ୍ୟ ଲୋକସଭାରେ ତ ଶୂନ ଆମର ଅଛନ୍ତି ବିଜୁ ଜନତା ଦଳର। ରାଜ୍ୟସଭାରେ ଯୋଉ ଅଛନ୍ତି, ରାଜ୍ୟସଭା ନେତା କିଏ ହେଲେ? ମାନସ ମଙ୍ଗରାଜ ହେଲେ, ସେ କଂଗ୍ରେସରୁ ଆସିଛନ୍ତି, ସେ ହେଉଛି ପାଣ୍ଡିଆନ ଲିଗାସି। ଯଦି ଦେବାଶିଷ ସାମନ୍ତରା ହେଇଥାନ୍ତେ କିମ୍ବା ସୁଲତା ଦେ ଯଦି ନେତା ହେଇଥାନ୍ତେ, ଆମେ ଜାଣିଛନ୍ତି ସେ ନବୀନ ନିବାସୀ, ନବୀନ ଲିଗାସି ନହେଲେ ବିଜୁ ଲିଗାସି, କାହିଁକି ସରପଞ୍ଚରୁ ଆସିଛନ୍ତି, ସେ ଜିଲ୍ଲା ପରିଷଦ ହେଇଛନ୍ତି। ସୁଲତା ଦେବ ନେତା ହେବା କଥା, ଏଠି ପାଣ୍ଡିଆନ ଲିଗାସି କେମିତି ନେତା ହେଇଗଲା ରାଜ୍ୟସଭାରେ? ଏଇଭଳିଆ ଯୋଉ ପ୍ରଶ୍ନ ଗୁଡ଼ିକ ଆସିଛି, ଇଏ ଓଡ଼ିଶା ଭିତରେ ଗୋଟେ ରାଜନୈତିକ କାର୍ଯ୍ୟକ୍ରମ ରହୁଛି। ଓଡ଼ିଶାରେ ଏକାଠି କରିବାକୁ ପଡ଼ିବ ବିଜୁ ଲିଗାସି ମାନଙ୍କୁ, କାରଣ ଯୋଉମାନେ ବାରମ୍ବାର ଅପମାନିତ ହୋଇଛନ୍ତି ବିଜୁ ଜନତା ଦଳ ଭିତରେ ଥିଲେ, ସେଇମାନଙ୍କର ଗୋଟେ ପ୍ରଶ୍ନ ଆସିଛି ଯେ ବିଜୁ ଲିଗାସି କାହିଁକି ହତ୍ୟା କରାଯାଉଛି, ବିଜୁ ବାବୁଙ୍କ ଫଟୋ କାହିଁ ପୋଷ୍ଟରରୁ ଉଠେଇ ଦିଆଯାଉଛି, ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି କାହିଁ ବିକୃତି କରାଯାଉଛି। ଏବଂ ଏଇ ଯୋଉ ସଦ୍ୟ ଇଲେକ୍ସନ ଯୋଉ ଷଡ଼ଯନ୍ତ୍ରକାରୀ ମାନେ ନବୀନ ପଟ୍ଟନାୟକ ଓଡ଼ିଶାରେ ଚତୁର, ଯଦି ଏଇଥରକ ମୁଖ୍ୟମନ୍ତ୍ରୀ ସାରା ଭାରତ ରେକର୍ଡ ହେଇଥାନ୍ତା, ତାଙ୍କୁ କୋଉମାନେ ମୁଖ୍ୟମନ୍ତ୍ରୀ କରେଇ ଦେଲେନି? ଏ ପାଣ୍ଡିଆନ ଗୋଷ୍ଠୀ ମାନେ। ସିଏ ଏବେ କାହିଁ ବିଳି ବିଳି ହଉଛନ୍ତି, ବାଉଳ ଚାଉଳ ହଉଛନ୍ତି ଯେ କାହିଁକି ହେଲେ ନାହିଁ। ଏବଂ ଆଉ ଗୋଟେ ଦେଖନ୍ତୁ, ସାରା ଓଡ଼ିଶାରେ ଲୋକସଭାର ଯୋଉ ସଦସ୍ୟମାନଙ୍କୁ ଲଢା ଯାଉଥିଲା, ମୂଳ ଯୋଉମାନେ ସେଠିକାର ପତିଆର ଥିଲା, ପ୍ରଚାର ଥିଲା, ପ୍ରସାର ଥିଲା, ଯୋଉମାନଙ୍କ ନାମ ଏଠି ରୋଶନ ଥିଲା, ସେମାନଙ୍କୁ କାହିଁ ପ୍ରାର୍ଥୀ କରାଗଲାନି? ଖାଲି ଆଣିକି ଯୋଉ ଲୋକ କଲେ, ଢେଙ୍କାନାଳରେ ନୂଆ ଲୋକ କଲେ, ଭୁବନେଶ୍ୱର ନୂଆ ଲୋକ କଲେ, ବଲାଙ୍ଗୀରରେ ନୂଆ ଲୋକ, ଏବେ କଂଗ୍ରେସ 90 ଭାଗ କଂଗ୍ରେସ ଲୋକମାନଙ୍କୁ କଲେ। ତେଣୁ ଏଇ ଭିତରେ ଯୋଉ କଂଗ୍ରେସ ଲୋକମାନେ ହଜି ଯାଇଥିଲେ, ମରି ଯାଇଥିଲେ, ଘରେ ଶୋଇଥିଲେ, ଯୋଉମାନଙ୍କର ଅଣ୍ଟା ଭାଗି ଯାଇଥିଲା, ସେମାନଙ୍କୁ କାହିଁ ପ୍ରାର୍ଥୀ କରାଗଲା ଓ ଶୂନ ଲୋକସଭାରେ କରାଗଲା? ନବୀନ ପଟ୍ଟନାୟକଙ୍କ ସର୍ବାଧିକ ଏଇ ପାଣ୍ଡିଆନ ଲିଗାସି ଅପମାନିତ କରିବାରୁ ଆଜି ବିଜୁ ଲିଗାସି ବିଜୁ ବାବୁଙ୍କ କାର୍ଯ୍ୟକ୍ରମ କାହିଁ ଆଗକୁ ନେବା ପାଇଁ ଏବଂ ବିଜୁ ବାବୁଙ୍କ ନାଁରେ ଯୋଉ ଟ୍ରଷ୍ଟ ତିଆରି ହେଇଛି ଦିଲ୍ଲୀରେ, ବିଜୁ ବାବୁଙ୍କର ଯୋଉ ଔରଙ୍ଗଦେବ ରୋଡରେ, ସେ ଟ୍ରଷ୍ଟ ଅଣ ଓଡ଼ିଆ ଲୋକମାନେ ହଉଛି ସଭାପତି ହେବେ। ନବୀନ ବାବୁ ବାରମ୍ବାର, ବିଜୁ ବାବୁ ବାରମ୍ବାର, ଯୋଉ ବିଜୁ ବାବୁ ବାରମ୍ବାର କହୁଥିଲେ ଯେ ମୋ ଓଡ଼ିଶା ମୋ ଓଡ଼ିଆ, ଇଏ ଅଣ ଓଡ଼ିଆଙ୍କ ହାତରେ ଟେକି ଦେବାକୁ ଯୋଉ ପ୍ରୟାସ ହେଇଛି, ପ୍ରଚେଷ୍ଟା ଚାଲିଛି, ତାକୁ ଦମନ କରାଯିବ। ବିଜୁ ଲିଗାସି କାଲି ଯୋଉ ଦେଖିବେ, କାଲି ଲୋକମାନଙ୍କର ଯୋଉ ମାଲକାନଗିରିଠୁ ମୟୂରଭଞ୍ଜ ଏବଂ କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ମାଳମାଳ, ଭୁବନେଶ୍ୱର ଅସଂଖ୍ୟ ସଂଖ୍ୟାରେ ସେଠି ଯୋଗ ଦେଲେ ଏବଂ କାଲି ଗୋଟେ ନାରା ନେଇ ଦେଇଛନ୍ତି ଏବଂ ସାରା କୋଣ ଅନୁକୋଣକୁ ସେ ପ୍ରଚାର ପ୍ରସାର ହେଇଛି, ବିଜୁ ଲିଗାସି ବଞ୍ଚି ରହିବ। ଏବଂ ବିଜୁ ବାବୁଙ୍କ ପ୍ରତି ଯୋଉ ଅନ୍ୟାୟ ଅତ୍ୟାଚାର ହଉଛି ଏବଂ ନବୀନ ବାବୁଙ୍କୁ ଯୋଉ ଷଡ଼ଯନ୍ତ୍ର କରିକି ଘର ଭିତରେ ଚାବି ପକେଇକି ରଖାହଉଛି, ନବୀନ ବାବୁଙ୍କ ଏବଂ ବିଜୁ ବାବୁଙ୍କର ଅନ୍ତଃସତ୍ତା ଏବଂ ଯୋଉ ତା ପ୍ରଚାର ଯୋଉ ପରିଚୟକୁ ହଜେଇ ଦେବା ପାଇଁ ତାଙ୍କ ନବୀନ ନିବାସ ଏବଂ ଯୋଉ ବିଜୁ ବାବୁଙ୍କର ଯୋଉ ଦିଲ୍ଲୀ ଘର, ଔରଙ୍ଗଦେବ ଘର, ଏ ଦୁଇଟି ସରକାର, ଭାରତ ସରକାର ନିବେଦନ, ସେ ସଂଗ୍ରହାଳୟ ହଉ, ଆନନ୍ଦ ଭବନ ଯେମିତି ହେଇଛି କଟକ ଘର, ସେଇଭଳି ହେଲେ ନିଶ୍ଚିତ ଭାବେ ବିଜୁ ବାବୁଙ୍କ ପ୍ରତି ଶ୍ରେଷ୍ଠ ସମ୍ମାନ ହବ। ବିଜୁ ବାବୁଙ୍କୁ ଭାରତ ରତ୍ନ ଦେବା ପାଇଁ ଏବେ କେତେ ଚେଷ୍ଟା, ଯୋଉମାନେ ଏବେ ବିଳି ବିଳି ହେଇଛନ୍ତି, ଯୋଉ ବାଉଳ ହଉଛନ୍ତି ବିଜୁ ଲିଗାସି ତିଆରି ପରେ, ସେମାନେ ତ ବାରମ୍ବାର ସରକାର ଭିତରେ ରହିଲେ, ପଦବୀ ରହିଲେ, କେବେ ଭାରତ ରତ୍ନ କାହିଁକି ଆଇଲେ ନାହିଁ? କିନ୍ତୁ ଅଶ୍ୱିନୀ ବୈଷ୍ଣବ ବିଜେପି ପ୍ରାର୍ଥୀକି ବିଜେପିର ଏଜେଣ୍ଟ ହେଇକି ବିଜେପି କି ପଠେଇଦେଲେ କୋଉଠିକି? ଅଶ୍ୱିନୀ ବୈଷ୍ଣବଙ୍କୁ ଓଡ଼ିଶାରୁ ପଠେଇଦେଲେ ବିଜେଡି ଭୋଟରେ। ତେଣୁ ଏଇଭଳିଆ ପ୍ରଶ୍ନ ଆସିଛି ଏବଂ ଯୋଉମାନେ କହୁଛନ୍ତି ମାନେ ବିଜେପି ଏଜେଣ୍ଟ, ତାର ବି ପ୍ରଶ୍ନ ଆସିଛି। ବିଜେପି ଏଜେଣ୍ଟ ପୁରା ନିଜେ ପାଣ୍ଡିଆନ ନବୀନ ବାବୁ 51 ବିଧାୟକ ଓଡ଼ିଶା ଲୋକ ଜିତେଇଲେ, ଇଏ ସବୁଦିନ ବାହାର କରି ଘରୁ ଗୋଟେ ଗୋଟେ ବାହାର କରି ଆସି 41 ହେଲେଣି। ତେଣୁ କିଏ ବିଜେପି ଏଜେଣ୍ଟ, ଓଡ଼ିଶା ବେଶୀ ବିଚାର କରନ୍ତୁ।